ଯେଉଁଭଳି ଭାବରେ କଲେକ୍ଟରମାନଙ୍କୁ ଏସ୍ପିମାନଙ୍କୁ ବିଭିନ୍ନ ସରକାରୀ ଅଫିସରମାନଙ୍କୁ ବିଡିଓମାନଙ୍କୁ ତହସିଲଦାରମାନଙ୍କୁ ବ୍ୟବହାର କରାଯାଉଛି ପୋଲିସ ଅଫିସରମାନଙ୍କୁ ବ୍ୟବହାର କରାଯାଉଛି ସେଥିରେ ଅନେକ ଲୋକ ଅନେକ ସରକାରୀ କର୍ମଚାରୀ ଏଥିରେ କ୍ଷୁବ୍ଧ ହୋଇକି ଅଛନ୍ତି କାରଣ ସେମାନେ ବିଜେଡି ଦଳର କର୍ମକର୍ତ୍ତା ନୁହନ୍ତି ସେମାନେ ବିଜେଡି ଦଳ ଦ୍ୱାରା ସେମାନଙ୍କର ନିଯୁକ୍ତି ହୋଇନାହିଁ କୌଣସି ନା କୌଣସି ପରୀକ୍ଷା ଦେଇକରି ସେମାନେ ପାସ୍ କରିକି ଆସିଛନ୍ତି କିଏ ୟୁପିଏସ୍ସି ପରୀକ୍ଷା ଦେଇଛି କିଏ ଓପିଏସ୍ସି ପରୀକ୍ଷା ଦେଇଛି ବିଭିନ୍ନ ପରୀକ୍ଷା ଦେଇକରି ସେମାନେ ଆସିଛନ୍ତି ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରେ ସେମାନେ ବଛା ହୋଇଛନ୍ତି କିଏ ସମସ୍ତଙ୍କର ଆତ୍ମସମ୍ମାନ ରହିଛି ଏବଂ ସେମାନେ କେବେ ହେଲେ ଗୋଟିଏ ଦଳ ପାଇଁ ଗୋଟିଏ ଦଳର କର୍ମୀ ହିସାବରେ କାମ କରିବାକୁ ଚାହାନ୍ତି ନାହିଁ କିନ୍ତୁ ନବୀନ ବାବୁ ସେମାନଙ୍କୁ ବ୍ୟବହାର କରୁଛନ୍ତି ବିଭିନ୍ନ କାର୍ଯ୍ୟରେ ଯଥା କଲେକ୍ଟରମାନଙ୍କୁ କୁହାଯାଉଛି ଯେ ତୁମେ ଟଙ୍କା ସଂଗ୍ରହ କରିକିରି ଦିଅ ପୋଲିସ ଅଫିସରମାନଙ୍କୁ କୁହାଯାଉଛି ଯେ ତୁମେ ବିଜେଡିର ଯେଉଁମାନେ ବିଦ୍ରୋହ କରୁଛୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ସାମ୍ବାଦିକମାନଙ୍କୁ ଜେଲରେ ପୁରାଅ ସରକାରୀ କର୍ମଚାରୀମାନଙ୍କୁ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି ଶୁଣିବା ଅବସ୍ଥାରେ ନାହାନ୍ତି ସେମାନେ ଭାବୁଛନ୍ତି ଯେ ସେମାନେ ଯାହା କହିବେ ସରକାରୀ କର୍ମଚାରୀମାନେ ତାକୁ ମାନିବାକୁ ବାଧ୍ୟ ତେଣୁ ମୁଁ କଂଗ୍ରେସ ଦଳ ତରଫରୁ ଏହା ଜଣାଇଦେବା ପାଇଁ ଚାହେଁ ଯେ ଏହା କରନ୍ତୁ ନାହିଁ ଏହା ଗୋଟିଏ ଗଣତନ୍ତ୍ର ପ୍ରତି ଘୋର ବିପଦ ଏବଂ ୟାକୁ ଯଦି ଥରେ ବ୍ୟୁରୋକ୍ରାସିକୁ ଆପଣ କଳୁଷିତ କରିଦେବେ ତାହେଲେ ଆଗାମୀ ଦିନମାନଙ୍କରେ ଏହା ତାର ପରିଣାମ ଖୁବ୍ ଭୟାବହ ହେବ ଏଥିରୁ ସେମାନେ କ୍ଷାନ୍ତ ରହନ୍ତୁ ଏଇଟା ହେଲା ପ୍ରଥମ କଥା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।